ସହାୟତା, ସରକାର ମୋତେ ବହୁତ ସହାୟତା ଦେଇଛନ୍ତି। ମୋ ଝିଅର ଟ୍ରିଟମେଣ୍ଟ, ବିଶ୍ୱସ୍ତରୀୟ ଟ୍ରିଟମେଣ୍ଟ ଯୋଗାଇ ଦେଇଛନ୍ତି, ଦେଇଥିଲେ ଏବଂ ଏମ୍ସ କର୍ତ୍ତୃପକ୍ଷ ମଧ୍ୟ ବହୁତ ସହାୟତା କରିଛନ୍ତି। ମୋ ଝିଅ ଚାଲିଗଲା ଆଜ୍ଞା। ମୋର ଗୋଟିଏ, ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଆଉ ରାଜନୀତି କରନ୍ତୁ ନାହିଁ। ମୋ ଝିଅ ଚାଲିଗଲା। ସରକାର କଥା ଯେଟା ପଚାରିଲେ ଆପଣ, ସରକାର ଆପଣମାନେ ଅନୁଭବ କଣ କଲେ? ଆପଣ କଲେକ୍ଟର ପାଖକୁ ଆସିଥିଲେ, ଏସପି ବି ଆସିଥିଲେ, ସମସ୍ତେ ଆସିଥିଲେ। ସମସ୍ତେ ସମ୍ବେଦନଶୀଳ ଅଛନ୍ତି, ସରକାର ବି ସମ୍ବେଦନଶୀଳ ଅଛନ୍ତି। ଆମର ଦାବି ମୁତାବକ କିଛି କିଛି ଦାବି ମଧ୍ୟ ସେ ପୂରଣ କରିଛନ୍ତି ଆଉ ବାକି କିଛି ଦାବି ପୂରଣ କରିବା ପାଇଁ ସେ ମଧ୍ୟ ଆସୁରାନ୍ସ ଦେଇଛନ୍ତି। ତେଣୁ ସମସ୍ତଙ୍କୁ ଏ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ, ମୋ ଝିଅ ଚାଲିଯାଇଛି, ଦୟାକରି ମୋ ଝିଅକୁ ନେଇ ଆଉ ରାଜନୀତି କେହି କରନ୍ତୁ ନାହିଁ, ପ୍ଲିଜ୍। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି। ମୁଁ ବଡ଼ ବହୁତ ମାନେ ଏତେ ମାନସିକ ଆଘାତରେ ଅଛି। ତେଣୁ ସମସ୍ତେ ଯେଉଁମାନେ ମୋ ଝିଅ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ସମସ୍ତଙ୍କୁ ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଦଉଛି। ଆଉ ଏ କଥା ମଧ୍ୟ କହିବାକୁ ଅଛି, ମୁଁ ଲଢେଇ ଜାରି ରଖିବି ଶେଷ ପର୍ଯ୍ୟନ୍ତ। କାର୍ଯ୍ୟାନୁଷ୍ଠାନ ମତେ ସଠିକ ହେଇଛି ନା ଆପଣ ସନ୍ତୁଷ୍ଟ ଅଛନ୍ତି ଯେତିକି କାର୍ଯ୍ୟାନୁଷ୍ଠାନ ହେଇଛି ନା ଆପଣ କଣ ଭାବୁଛନ୍ତି? ସେମାନେ ସମସ୍ତେ, ସେମାନେ ତ କିଛି ପଦକ୍ଷେପ ନେଇଛନ୍ତି, ଆହୁରି ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନିଜେ ସାଂସଦ ଥିଲେ, ନିଜେ କଲେକ୍ଟର ବି ଥିଲେ ଏବଂ ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡାମ, ନିଜେ ମୁଖ୍ୟମନ୍ତ୍ରୀ ମୋତେ ମଧ୍ୟ assurance ଦେଇଛନ୍ତି। ଆଉ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ସବୁପରି ମହାମହିମ ରାଷ୍ଟ୍ରପତି ମହୋଦୟା ମତେ 10 ମିନିଟ ସମୟ ଦେଇଥିଲେ। ସେ ଡାକିକି ମୋ ସାଥିରେ ମାତୃବତ ଆଲୋଚନା କରି ମୋ ଦୁଃଖ ସହିତ ସମଦୁଃଖୀ ହେଇଛନ୍ତି। ସେ ମଧ୍ୟ ଭଗବାନଙ୍କୁ ମୋ ସମ୍ମୁଖରେ ପ୍ରେୟାର କରିଥିଲେ, କିନ୍ତୁ ଭଗବାନ ତାଙ୍କ ଡାକ ଶୁଣିଲେନି କି ମୋ ଡାକ କାରଣ ଶୁଣିଲେନି, ତାର ନାହିଁ, ବଞ୍ଚିବ ନାହିଁ। ଏମିତି ଗୋଟେ ଦୁଃଖଦପୂର୍ଣ୍ଣ ଘଟଣା। ଇଏ ଦୁର୍ଘଟଣାରୁ ମୁଁ ବଞ୍ଚିବି କେମିତି, ସେଇ ଚିନ୍ତାରେ ଅଛି। ପୁଅ ତ ପୁରା, ପୁଅ, ସ୍ତ୍ରୀ ସମସ୍ତେ ନର୍ଭସରେ ଅଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ଆମକୁ ଆଉ କେହି ମାନସିକ ଆଘାତ ଦିଅନ୍ତୁ ନାହିଁ। କୌଣସି କେତେବେଳେ କେତେବେଳେ ମୋ ସ୍ତ୍ରୀ କି କଣ ପଚାରି ଦଉଛନ୍ତି, ସିଏ ପାଗଳ ଭଳିଆ ଲୋକ, ସିଏ ପାଗଳ ହେଇଯାଇଛି, କାହାକୁ କେତେବେଳେ କହିଦଉଛି କିଛି ନାହିଁ। ଏଟା ବି ଆପଣମାନେ ଟିକେ ଚିନ୍ତା କରିବାର କଥା। ତା କଥାକୁ ପୁଣି ତା ଭାଇରାଲ ହବ, ରାଜନୀତି ହବ, ସିଏ ଇୟା କହିଲା, ସିଆ କହିଲା। ତେଣୁ ଦୟାକରି କେତେବେଳେ କେତେବେଳେ କୋଉ କୋଉ କଥାକୁ ନେଇ ଆପଣ ଦେଖୁନାହାନ୍ତି, ରାଜନୀତି ନିଶ୍ଚୟ ତ ହଉଛି। ଆଉ ସେଟା ଓଡ଼ିଶାରେ କଣ ନୂଆ? ତେଣୁ ଯିଏ ଯାହାର ମତ ପନ୍ଥ ନେଇ ସେମାନେ ତାଙ୍କର ଲଢେଇ କରୁଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। ସେ ତାଙ୍କର ବ୍ୟକ୍ତିଗତ କଥା, ସେମାନଙ୍କ ଦଳୀୟ କଥା। ମୋର ବ୍ୟକ୍ତିଗତ କଥା, ମୋ ଝିଅକୁ ନେଇ ଆଉ ହାରାସ କରନ୍ତୁନି ମତେ। ଆଉ ଇଏ ସେମିତି କଂଗ୍ରେସ ବନ୍ଦ ଡାକରା କିଛି ମୁଁ ସମସ୍ତଙ୍କୁ ମୁଁ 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 ଧନ୍ୟବାଦ ଦଉଛି। ସମସ୍ତେ ଯେଉଁ ଯେଉଁମାନେ ମୋ ଝିଅ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି, ରାଜ୍ୟରେ, ଦେଶରେ, ସବୁଆଡ଼େ, ବିଶେଷ କରି ମିଡିଆ ବନ୍ଧୁମାନଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା, ଧନ୍ୟବାଦ ଜଣାଉଛି, ଯାହାଙ୍କ ପାଇଁ ଆଜି ଏ ଘଟଣା ଲୋକଲୋଚନକୁ ଆସିପାରିଲା। ସେଥିପାଇଁ ସବୁ ମିଡିଆ ବନ୍ଧୁମାନଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରୁଛି। ଆପଣମାନେ ମୋ ଝିଅର ଶୋଭାଯାତ୍ରାରେ ସାମିଲ ହେଇଛନ୍ତି ଏବଂ ଏଠାରେ ମୋ ମୋ ଘରେ ଆଜି ଉପସ୍ଥିତ ହେଇଛନ୍ତି। ଆପଣମାନଙ୍କର ପଦସ୍ପର୍ଶ ମୋ ଘରେ ପଡ଼ିଛି, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଆହୁରି ଥରେ ମୁଁ କୃତଜ୍ଞତା। ଆହୁରି କାର୍ଯ୍ୟାନୁଷ୍ଠାନର ଆବଶ୍ୟକ ରହିଛି? ଧନ୍ୟବାଦ। ମତେ କିଛି